ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ଫ୍ରେଣ୍ଡସ୍ ଯାତ୍ରା ଇନ୍ଦ୍ର ଭୁବନର ମେଲ୍ ଫିମେଲ୍ ଭଏସ୍ ଗାଉଥିବା ସିଙ୍ଗର ତାଙ୍କର ଭଏସ୍ରୁ ଶୁଣିବା ଏ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଏ ଭିଡ଼ିଓରେ ସେ ସଙ୍ଗୀତକୁ ବୋଲାଉଛନ୍ତି। ତ ଆଶା କରିଥିଲି ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହୁଛି ଜୟ ହିନ୍ଦ ବନ୍ଦେ ମାତରମ। Yeah, I'm gonna take you down to the beat of the time.